ଦେଶ ଭିତରେ ମୋଦିଜୀଙ୍କ ନେତୃତ୍ୱରେ ବହୁ ବିକାଶ ହେଇଛି, ବହୁ ପ୍ରଗତି ହେଇଛି। 25 କୋଟି ଲୋକଙ୍କୁ ଗରିବୀ ରେଖା ଉପରକୁ ଉଠେଇ ଦିଆଯାଇଛି। ଏଇ ଯୋଜନା ଗୁଡ଼ିକ ଆପଣ ଦେଖିପାରୁଛନ୍ତି। 80 କୋଟି ଲୋକଙ୍କୁ ଖାଦ୍ୟ ପଦାର୍ଥ ମାଗଣାରେ ରାସନ ପହଞ୍ଚା ଯାଉଛି। କୋଟି କୋଟି ଲୋକଙ୍କୁ ପକ୍କା ଘର କରିକି ଦିଆ ସରିଲାଣି ଏବଂ ଏଇ କାମ ଜୋରସୋରରେ ଆଗକୁ ଚାଲିଛି। ସେଭଳି ପ୍ରତି ଘରେ ପାଇପ୍ ଜରିଆରେ ପାଣି ପହଞ୍ଚାଇବାର କାମ ବହୁତ ଆଗକୁ ବଢ଼ିଛି ଏବଂ ଆଗାମୀ 2 ବର୍ଷରେ ସବୁ ଘରେ ପହଞ୍ଚିଯିବ। ହଁ, କିଛି ଅନ୍ୟ ଲୋକମାନେ ୟାର ବାହାଦୁରୀ ନେବା ପାଇଁ, ବାହାବା ନେବା ପାଇଁ, କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସତ୍ୟ ହେଲା ଯେ ଏହା ମୋଦି ସରକାରର କାମ। ମୋର ନିବେଦନ, ଆସନ୍ତୁ ଏଥର ମିଶିକି କୌଣସି ମିଛ ପ୍ରଚାର ଅନ୍ୟମାନଙ୍କଠୁ ନ ଶୁଣିକି, କୌଣସି ଲୋଭ ଧମକ ଚମକକୁ ଖାତିର ନ କରିକି ଏଇଥରକ ମୋଦିଜୀଙ୍କ ହାତ ମୁଠା ଟାଣ କରିବା, ପଦ୍ମ ଫୁଲକୁ ସଫଳ କରାଇବା ଏବଂ ଲୋକସଭାରେ 400 ପାର କରାଇବା କେନ୍ଦ୍ରାପଡ଼ା ସମେତ।